ଏଇଟା ତ ଆଷାଢ଼ ପୁନି ଦିନେ ବଢ଼ିଯାତ୍ରା ଆରମ୍ଭ ହେସି ତାର ଦୁଇ ଦିନ ଆଗରୁ ଦିନ ଗୁରସ ରୁକା ହେସି ତାପରେ ସେନି ବଟା ହେସି ଏଇଟା ହଉଛେ ଚାଷୀମାନଙ୍କର କାଦୁଅ ଯାତ୍ରା ବୋଲିକରି କୁହାହେସି ଆର୍ ଚାଷୀମାନଙ୍କର ଯାତ୍ରା ଉପରେ ନେଇକି ନେଇକରି ଏଇ ଯାତ୍ରାଟା ହେସି ବରୁଆ କହିସନ୍ ବର୍ଷା ହେବା ସବୁ ମୋର ତାମାନେ ପୁଅ ପର୍ଯ୍ୟାୟ ମାନେ ଠିକ୍ ହିସାବରେ ପାଳନ ହେବେ ଆର୍ କିଛି ଅସୁବିଧା ନାଇଁ ହୁଏ ସେଥିଲାଗି ମୋର ଯାତ୍ରା ଏଇଟା ହେଉଛେ ମୁଇଁ ସେଥିଲାଗି ବାହାରୁଛେ ଆଉ ଲୋକଙ୍କୁ ଦର୍ଶନ ଦେଉଛେ କିଛି ଅସୁବିଧା ନୁହେଁ ବର୍ଷା ଠିକ୍ ହିସାବରେ ହେବା ବୋଲି ଦେବୀ କହିଛେ ହଁ ଭଲ ବର୍ଷା ହେବା ବୋଲି ସବୁ କରୁଛୁ ଖରା ବି ହେବା ଆଉ ନିଶ୍ଚୟ ଆଜି ସିଓର ସନ୍ଧ୍ୟା ତ ହେଲେ ବର୍ଷା ହେବା ଏହା ଦେବୀଙ୍କର ଏଇଟା ମହିମା ଅଛେ ହଁ ଚିନ୍ତା ତ ନିଶ୍ଚୟ କରିବେ ଅଷାଢ଼ ପୁନି ହେଇଗଲା କିନ୍ତୁ ବର୍ଷା କିଛି ନାହିଁ ଚାଷବାସ କିଛି ଆଗେଇ ବି ନେଇ ପାରବା ହଁ ଦେବୀ ମା ଭରସା ହଁ ପୁରା ବିଶ୍ୱାସ ଅଛି ଆମର ଅଞ୍ଚଳର ସମସ୍ତଙ୍କର ବିଶ୍ୱାସ ଅଛି ଯାତ୍ରା ପାଳନ ହେବାଟା ଏଇଟା ମିନିମମ୍ ତାମାନେ ଛଅ ସାତ ବର୍ଷ ହେଇକି ହେଲାନ ଏଇ ଯାତ୍ରା ଆକ୍ଚୁଆଲି କୃଷିଭିତ୍ତିକ ଯାତ୍ରା ଏଇଟା ଆମର ଚାଷୀ ଭାଇମାନଙ୍କର ଯାତ୍ରା ଯେହେତୁ ବର୍ଷା ମାସେ ହେସି ଆଷାଢ଼ ପୂର୍ଣ୍ଣିମାରେ ଯାତ୍ରା ହେସି ଏ ବର୍ଷ ତ ଦେଖୁଛନ୍ ଆପଣ ବି ବର୍ଷା ନାହିଁ ଟୋଟାଲି ଆଉ ମାଙ୍କର କୃପା ଯାହା ହଁ ମାଙ୍କ ସିଓର ଗୁହାରି କରାହେବା ମାଙ୍କର ଗୁହାରି କରାହେବା ମା ଯାହା ସେଟା କରବେ ଆଉ ନୀତି ନିୟମ ତ ବହୁତ ଅଛି ତାଙ୍କର ପହିଲା ଦିନ ଆମର ଗୁରସ ରୁକା ବୋଲସନ୍ କରାହେସି ନେକ୍ସଟ ଦିନ ସେନି ବଟା ଆଉ ଲାଟ କପଡ଼ା ବଣ୍ଟା ହେସି ଆଜି ମା ଆବିର୍ଭାବ ଭାବେ ବାହାରିବେ ଗାଁ ପରିକ୍ରମା କରିବେ ଆଜି ମାଙ୍କର ଆଜି ଯେନ୍ ଯାତ୍ରା ଅଛି ବର୍ଷା ହେବାର କଥା ବର୍ଷା ନି ହେବାର ତ ମାଙ୍କ ଯାତ୍ରା ପରେ ଗାଧିକିରି ସମସ୍ତେ ଚାଷବାସକେ ଆରମ୍ଭ କରସନ୍ ନେଲେ ଆଗରୁ ନେ ତ ବିନା ଗାଧିକିରି କରାଯାଏସି ତାପରେ ବାଟି ଖେଲବାଟା ବାଟି ଆଗରୁ କେନେ ଖେଳନ୍ ଦେଖନ୍ ପୁରୁଣା ଜିନିଷଟେ ସେଟା ଆଜିଠାନୁ ବାଟି ଖେଳ ଆରମ୍ଭ ହେବା ଆଜି ମା ବାଟି ଖେଳିବେ ନଟୁ ଖେଳିବେ ଆଜିଠାନୁ ହେ ଗାଁରେ ଆରମ୍ଭ ହେବା ସମସ୍ତେ ବାଟି ନଟୁ ଖେଳିବେ।